କିଛି ଖାଇନି ମୋ ପ୍ଲେଟରେ ଖାଲି ରୁମାଲି ରୁଟି ମଟନ। କେତେ ଖଣ୍ଡେ ଖାଇଲୁ? ଫାଷ୍ଟ ଗଲି ସେ ମତେ ଦେଖିକି ଏତିକି ଟିକେ ଦେଲା, ମତେ ଖରାପ ଲାଗିଲା। ଆଉ ଥରେ ଗୋଟେ କଣ ଯିବି, ତାପରେ ଜଣେ ଭାଇଙ୍କୁ ଡାକିଲି ମୋ ପାଇଁ ଟିକେ ମଟନ ନେଇ, ତାପରେ ସେ ପୁରା ଏତେ ଖଣ୍ଡେ ଦେଲେ। ମୁଁ ବହେ ରାଗି ଯାଇଛି ଯାହାକୁ। ଭଲ ଲାଗିଲା। କାକୁଡି 4ଟା ଆଉ ଏତିକି ରୁମାଲି ରୁଟି ଆଉ ମଟନ ତାହେଲେ ଆଳୁ ପଡିକି ଚକୁଡି ଚାକୁଡି ପୁରା ଖେଳ ଶେଷ। ସତରେ ମଟନ କାଙ୍ଗାଳି। ଆରେ ମଟନ କାଙ୍ଗାଳି ଯେ ତୁ ଭୋଜି ଖାଇଦେଇକି ଅଳ୍ପ ଖାଇକି ଆସିବୁ ନା ମେଞ୍ଚେ ଖାଇଦେଇକି ଆସିବୁ? ଖାଇଲା ବେଳେ ସାର୍ ମତେ ଦେଖିଲେ ସେ ହସିବେ। ମୁଁ ସେଟା ଗୋଟେ କର୍ଣ୍ଣର କୁ ପଳାଏ, ମୁଁ ବୁଲିକି ଖାଏ। ଲାଜ କଣ? ଖାଇଲା ବେଳେ ଲାଜ କରନ୍ତି ନା? ସାର୍ ଆମେ ଯାଉଛୁ ଭୋଜି ଖାଇବାକୁ, ମାଗଣା ଖାଉଛୁ, ତାକୁ ଟଙ୍କା 500 ଦେଇକି ଆସୁ ନା ନାଇଁ? ଆପଣ ପଇସା ଉଠେଇବି ନା ନାଇଁ?